नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्। ॐ नमो भगवते वासुदेवाय। हरे ओम। श्री परमात्मने नमः। श्रीमद्भागवत महापुराण द्वितीय स्कंद तृतीय अध्याय। तृतीय सुख मुखु शुणी विष्णु भगवती सरमणि से लीला श्रवणे आदर बोलिला परीक्ष राजार। श्री सुख उवाच। सुख कहन्ति शुद्ध चित्ते प्रसन्ने नृपति अग्रते। शुण परीक्ष पुण्य देहा तु मते पचारिलु जहा। मनुष्य मध्य साधु प्राणी मरण काले जहा जानी। एवे कहि विज्ञान सार भगत जनक व्यवहार। ब्रह्म तेज कुजार इच्छा ब्रह्म भजने तार दीक्षा। इंद्रिय सुखे जार भाव से नर इंद्र को पूजिब। पुत्र कामरे जार मति से जने पूजे प्रजापति। श्री कामे प्राणी देवी भोजे तेजस्वी पूजे ग्रह राजे। वसु को पूजे वसु कामे रुद्र को पूजे वीर्य कामे। अनादि कामे जार चिंता सेवे अदिति देव माता। देवं को पूजे स्वर्ग कामे विश्व देवं को राज्य कामे। साध्यं को पूजे प्रजा हिते आयुष कामे अशिशुते। जीव सर्वथ पुष्टि कामे सर्वलक्षणे पूजे भूमि। प्रतिष्ठा जीवन रहिछे से पूजे भूमि अंतरिक्षे। सुंदर रूपे जार भाव से नर पूजन्ति गंधर्व। जे नर इच्छे दिव्य नारी भावे उर्वशी पूजा करी। सकल आधिपत्य चिंता जे करे जे से पूजे विधाता। जश इच्छई जे हुनर यज्ञ पूजिब यज्ञेश्वर। धन भंडार जेवा चिंती चोर वरुण चरणे पूजन्ति। ईश्वर पूजे विद्यार्थी दंपति कामे उमा सती। धर्मार्थी विष्णुर चरणे संतान अर्थे पितृगणे। चक्षु पूजे रक्षा कामे बलार्थी पूजे प्रभंजने। सकले राज्य राजा पणे से आसे पूजे मन गणे। शत्रु मारण इच्छा जेबे निरर्थिय विचार जोगे। समकु पूजे काम कामे अकामे आत्मा रामे रमे। अकामे अबा सर्व कामे जे अबा भोजे मोक्ष कामे। परम पुरुष चरणे जेवा भजन्ति दासपणे। ए भवे ताहांक जीवन जन्म मरणे धन्य धन्य। परम पद से लभन्ति विष्णु चरणे नित्य चिंती। हरि भक्त जन संगे तोरई भव तरंगे।
ଜ୍ଞାନ ପ୍ରସରେ ଭକ୍ତି ବଳେ ତ୍ରିଗୁଣ ହରଇ ନିଶ୍ଚଳେ ଆତ୍ମା ପ୍ରସନ୍ନ ସବୁବେଳେ ଗୁଣେ ଅସଙ୍ଗ ବେନି ଲୋକେ ଆତ୍ମା ପ୍ରସନ୍ନ ସବୁ ବେକେ ଗୁଣେ ଅସଙ୍ଗ ବେନି ଲୋକେ କୈବଲ୍ୟ ସମ୍ମତ ଏ ପଥ ଏ ଭକ୍ତି ଯୋଗୀଙ୍କର ମତ କେବା ନର ସେହି ଭାବେ ଆତ୍ମାର କୈଲବ୍ୟ ଭଲାଭେ ସୌନକ ଉବାଚ ହେମନ୍ତ ସୁକ ମୁଖୁ ଶୁଣି ସେ କୁରୁ ବୀର ଚୂଡ଼ାମଣି ପୁଣି ସେ ଅଭିମନ୍ୟୁ ବଳା ଆନ ପ୍ରସନ୍ନ କିବା କଲା ସେ କଥା ତୁମ୍ଭ ମୁଖ ଶୁଣି ତୋରିବୁ ଭବ ତରଙ୍ଗିଣୀ ତୁମ୍ଭର ଅଛି ଯେବେ ସ୍ନେହ ସଦୟ ଚିତେ ସୁତ କହ ଯେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ ସେ ପାଣ୍ଡୁ ବଂଶେ ମହାରଥ ସ୍ୱଭାବେ କୃଷ୍ଣର ଭକତ ବାଳକ କ୍ରୀଡ଼ା ରସ ଖେଳେ ଯେ ଭଜେ କୃଷ୍ଣ ପାଦମୂଳେ ବ୍ୟାସ କୁମାର ସତ୍ୟ ଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ ପରମାନନ୍ଦ ଗୁଣ ଗାଥା ସତସଙ୍ଗମେ ଜୀବକତା ଜୀବନ ବହି ଏ ଜଗତେ ହରି କଥାରେ ନିତ୍ୟ ନିତ୍ୟ ନ କରେ ଜୀବନ ସଫଳ ବ୍ୟର୍ଥ ତାହାର ଆୟୁର୍ବଳ ଏ ରବି ଉଦୟ ଅସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ ଯେ ହରି ଭାବେ ଥାନ୍ତି ଯୋଡ଼ି ତାଙ୍କ ଜୀବନ ଦୂରେ ଏଡ଼ି ଏତରୁ ଗଣେ ସଂସାରେ ଜୀବନ୍ତି ଅଜ୍ଞାନ ପ୍ରକାରେ ଲୌହକାରଙ୍କ ଗୃହେ ଭାତି କିବା ନିଶ୍ୱାସ ନ ଛାଡ଼ନ୍ତି ଗ୍ରାମ କାନନେ ପଶୁଗଣ କିନ ଭକ୍ଷନ୍ତି ଜଳ ତୃଣ ମୂତ୍ର ପୁରୀଶ ଉତ୍ସର୍ଗନ୍ତି ଅଜ୍ଞାନ ସୁଖେ ସେ ଜୀବନ୍ତି ଶ୍ୱାନ ଶୁକର ଉଷ୍ଟ୍ରଖର ଏହାଙ୍କ ସମାନ ସେ ନର କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ ତାହାର ଶ୍ରୁତି ଯୁଗ କାନ୍ଥେ ବିବରେ ଦିଶନ୍ତି ଯେ ମନ୍ତେ ତୁଣ୍ଡର ମଧ୍ୟରେ ଜିହ୍ୱା ବହି ଯେ ହରି ନାମ ନ ଭଜଇ ଦୁର୍ଦ୍ଧର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚାରେ ଯାର ଉତ୍ତମ ଅଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ ପାଟବସନେ ବାନ୍ଧି ଚୂଳ ଶ୍ରବଣେ ମକର କୁଣ୍ଡଳ ଯେ ସେ ଯେବେ ହରିଙ୍କି ନମେ ସେ ମୁଣ୍ଡ ବୋଝ ବହି ଶ୍ରମେ ଯେବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ ବିଷ୍ଣୁର କାର୍ଯ୍ୟ ଯେବେ ନୁହେଁ ଶ୍ମଶାନ ଅସ୍ଥି ପ୍ରାୟ ହୁଏ ଲୋଚନ ବେନି ଥାଉ ମୁଖେ ସେ ହରି ମୂରତି ନ ଦେଖେ ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ ଚରଣ ଯୁଗ ବହିନରେ ଯେବେ ନ ଯାନ୍ତି ବିଷ୍ଣୁ ଘରେ ତାହାକୁ ବୋଲି ବୃକ୍ଷ ତୁଇ ସେ ଯେନେ ପାଦେ ନ ଚଳଇ କୃଷ୍ଣ ଭକତ ପଦ ରେଣୁ ସର୍ବଦା ନ ଲାଗେ ଯାତନ ପବିତ୍ର ନୁହେଁ ତା ଶରୀର ଜିଅନ୍ତା ଶବର ଆକାର ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ ସେ ଗନ୍ଧ ଯାର ନାସା ଦ୍ୱାର ନ ଲଭେ ସବୁ ତା ଶରୀର ଗୋବିନ୍ଦ ନାମ ଯାର ହୃଦେ ନ ଫସେ ପୁଲକ ଆନନ୍ଦେ
କିଏ ବା ପଶିଲେ ହୃଦରେ ନୟନୁ ଅଶ୍ରୁତା ନ ଝରେ ତାର ହୃଦୟ ଶ୍ମଶାର ବହଇଲୋହମୟ ଭାର। ହେସୁତ ସେଇ କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ। ହର ସେ ବ୍ୟାସଙ୍କ କୁମର ଆତ୍ମଜ୍ଞାନୀଙ୍କ ମଧ୍ୟ ସାର ଆନନ୍ଦେ ମୁନି ଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ। ସେ ଆମ୍ଭ ମନ ଅନୁକୂଳ କହି ସଂସାରୁ କର ପାର ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନମ୍ ନାମ ତୃତୀୟୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ଓମ୍।